ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସ ହେଉଛି ନୂତନ ବର୍ଷର ପ୍ରଥମ ମାସ। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂତନ ବର୍ଷ 2024ର ପ୍ରଥମ ମାସ ସେମାନଙ୍କ ଜୀବନରେ କେଉଁ ସୁଖ ଆଣିବାକୁ ଯାଉଛି ଏବଂ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ସମସ୍ତଙ୍କ ପାଇଁ ଭଲରେ କଟୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ରାଶିଫଳ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ବର୍ଷର ପ୍ରଥମ ମାସ ଜାନୁଆରୀ ଆପଣଙ୍କ ପାଇଁ ଅନେକ ଉପାୟରେ ଶୁଭ ହେବ। ବିଶେଷ କରି ଚାକିରି ଜଡ଼ିତ ଲୋକଙ୍କ ପାଇଁ ଏହା ଏକ ଭଲ ସମୟ। କିଛି ବିଚାରାଧୀନ କାର୍ଯ୍ୟ ମଧ୍ୟ ଏହି ମାସରେ ଶେଷ ହେବ। ଏହି ପୁରା ମାସରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ରହିବେ ଏବଂ ସେଠାରୁ ଷଷ୍ଠ ଗୃହ, ଅଷ୍ଟମ ଗୃହ ଏବଂ ଦଶମ ଗୃହକୁ ଦୃଷ୍ଟି ଦେବେ। ରାହୁଙ୍କ ଉପସ୍ଥିତି ଆପଣଙ୍କ ରାଶିରେ ରହିବ ଏବଂ ଶନି ମଧ୍ୟ ଆପଣଙ୍କ ଏକାଦଶ ଗୃହରେ ରହିବେ। ମଙ୍ଗଳ ଆପଣଙ୍କ ଦଶମ ଗୃହକୁ ମାସ ସାରା ଦୃଷ୍ଟି ଦେବେ। ଏହା ସ୍ୱାସ୍ଥ୍ୟରେ ପରିବର୍ତ୍ତନଶୀଳ ଅବସ୍ଥା ସୃଷ୍ଟି କରିବ। ଆପଣଙ୍କ କାର୍ଯ୍ୟରେ କିଛି ବାଧା ଆସିବ, କିନ୍ତୁ କିଛି କାମ ବହୁତ ଶକ୍ତି ସହିତ ଏବଂ ସମୟ ପୂର୍ବରୁ କରିପାରିବେ। ଆପଣଙ୍କର ଭାଗ୍ୟର ସମର୍ଥନ ପାଇବେ ଏବଂ ନିଜର କ୍ୟାରିୟରରେ ଭଲ ସଫଳତାର ସମ୍ଭାବନା ରହିବ। ଆପଣ ବିଦେଶ ଯିବାରେ ସଫଳ ହୋଇପାରନ୍ତି ଏବଂ ଏହି ମାସରେ କିଛି ସମ୍ପତ୍ତି କିଣିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଏହି ମାସରେ ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କର ବୁଦ୍ଧି ଏବଂ ବିଚକ୍ଷଣ ସହିତ ଠିକ୍ ସମୟରେ ସମାପ୍ତ କରିବାରେ ସଫଳ ହେବେ। ତଥାପି ଇଚ୍ଛାକୃତ ସଫଳତା ହାସଲ କରିବାକୁ ହେଲେ ଆପଣଙ୍କୁ ଋତୁକାଳୀନ ରୋଗରୁ ଦୂରେଇ ରହିବାକୁ ପଡ଼ିବ। ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ଜାନୁଆରୀ ମାସ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ଆଣିଦେବ। ମାସ ଶେଷ ସୁଦ୍ଧା ଆପଣ କ୍ୟାରିୟର କିମ୍ବା ବ୍ୟବସାୟ ସମ୍ବନ୍ଧରେ କିଛି ଭଲ ସୁଯୋଗ ପାଇବେ। ଯଦି ଆପଣ ଭାଗିଦାରୀରେ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର ଇଚ୍ଛା ମଧ୍ୟ ଏହି ମାସରେ ପୂରଣ ହୋଇପାରିବ। କର୍ମକ୍ଷେତ୍ରରେ ସିନିୟରମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ, ଯାହା ଆପଣଙ୍କୁ ଖୁସି ଦେବ। କର୍ମକ୍ଷେତ୍ରରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ସାଙ୍ଗମାନଙ୍କ ସାହାଯ୍ୟରେ ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ ନୂତନ ଯୋଜନାରେ ଜଡ଼ିତ ହେବାର ସୁଯୋଗ ପାଇବେ। ମାସର ଦ୍ୱିତୀୟାର୍ଦ୍ଧରେ କ୍ୟାରିୟର କିମ୍ବା ବ୍ୟବସାୟ ସହିତ ଜଡ଼ିତ ଯେକୌଣସି ଯାତ୍ରା ସୁଖଦ ଏବଂ ଲାଭଦାୟକ ପ୍ରମାଣିତ ହେବ। ଛାତ୍ରଛାତ୍ରୀମାନେ ଅନନ୍ୟ ସୃଜନଶୀଳ କାର୍ଯ୍ୟ ସହିତ ଅଧ୍ୟୟନ ପାଇଁ ଆଗ୍ରହୀ ହେବେ। କଲେଜ ଛାତ୍ରଛାତ୍ରୀମାନେ ସେମାନଙ୍କ ଭବିଷ୍ୟତ ବିଷୟରେ ଅବଗତ ହେବେ ଏବଂ ପରବର୍ତ୍ତୀ ସମୟରେ କ'ଣ କରିବେ ସେହି ବିଷୟରେ ଚିନ୍ତା କରିବେ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ସମ୍ପର୍କର ରାଶିଫଳ। ପ୍ରେମ ସମ୍ପର୍କରେ ପ୍ରଗାଢ଼ତା ରହିବ ଏବଂ ପ୍ରେମ ସାଥୀ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ବୈବାହିକ ଜୀବନରେ ସୁଖ ରହିବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଓ ପରିବାରର ରାଶିଫଳ। ମାସ ଆରମ୍ଭରୁ ଆପଣ ଆପଣଙ୍କର ସମ୍ପର୍କୀୟଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ପାଇବେ, ଯାହା ସାହାଯ୍ୟରେ ଆପଣ ଆପଣଙ୍କ ପରିବାର ଏବଂ ବ୍ୟକ୍ତିଗତ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ବାପାଙ୍କୁ କିଛି କଥା ଆପଣଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ ଯଦି ତୁମେ ଧୈର୍ଯ୍ୟର ସହିତ ନିଷ୍ପତ୍ତି ନେବ ଏବଂ ତାଙ୍କୁ ବୁଝାଇବ, ପରିସ୍ଥିତିର ସମାଧାନ ହୋଇଯିବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। ସ୍ୱାସ୍ଥ୍ୟ ଖରାପ ରହିବ ଏବଂ ଶରୀରରେ ଦୁର୍ବଳତା ବୃଦ୍ଧି ପାଇବ। ମାସର ଶେଷରେ କିଛି ରୋଗ ଆପଣଙ୍କୁ ହଇରାଣ କରିବ ଏବଂ ଆପଣ କ'ଣ କରିବେ ଏବଂ କ'ଣ ନାହିଁ ତାହା ବୁଝିପାରିବେ ନାହିଁ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଧିବିଧାନ ଓ ପ୍ରତିକାର। ଜାନୁଆରୀ ମାସ ପାଇଁ କୁମ୍ଭ ରାଶିର ଭାଗ୍ୟଶାଳୀ ସଂଖ୍ୟା 6 ହେବ। ତେଣୁ ଏହି ମାସରେ 6 ନମ୍ବରକୁ ଅଗ୍ରାଧିକାର ଦିଅନ୍ତୁ। ଜାନୁଆରୀ ମାସ ପାଇଁ କୁମ୍ଭ ରାଶିର ଭାଗ୍ୟଶାଳୀ ରଙ୍ଗ ସବୁଜ ହେବ। ସବୁଜ ରଙ୍ଗକୁ ଅଗ୍ରାଧିକାର ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଗୁରୁବାର ଦିନ ଆପଣ ଲିମ୍ବ ଗଛ ଏବଂ ଓସ୍ତ ଗଛକୁ ସ୍ପର୍ଶ ନ କରି ପାଣି ଦେବା ଉଚିତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।